WWSY ଧାରା। ଆଜି 20 ନଭେମ୍ବର 2024। 599 ଜାତିଙ୍କୁ ଆମ ଧାରା ଆଜି ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଶୁଣନ୍ତୁ। ଆଜି ଟିକେ ଏଇ 4ଟା ବେଳେ ଆସିଛି, 4ଟା ବେଳେ ଆସିଛି ଟିକେ ଆମର ଏଇଠି ରେଲ୍ ଲାଇନ୍, ଗାଁର ଯେଉଁ ରେଲ୍ ଲାଇନ୍ ପାଖର ଆମର ଚାଷ ଜମି ଗୋଟେ ଅଛି, ଧାନ କଟା ହେଉଛି, ଆଉ ସେଇଠିକି ଟିକେ ଆସିଛି ଆଉ ଭିଡ଼ିଓଟା ବନଉଛି। ଏଇଟା ହେଉଛି ନଈ, ନଈ ଗାଙ୍ଗଜୁଡ଼ି ନଈର ଧାର ଏଇଟା, ଆଉ ଏଇଟା ହେଉଛି ଆମ ଜମି। ଏଇଟା ଧାନ କଟା ଚାଲିଛି। ଏଇ ନଈରେ ଆଗରୁ ଛୁଆବେଳେ ବହୁତ ମାଛ ଧରୁଥିଲେ, ବୁଝିପାରିଲେ ନା? ବହୁତ ମାଛ ଧରୁଥିଲେ ସେତେବେଳେ, ବହୁତ ମାଛ ଧରା ହେଇଛି। ତ ଏଇଟା ଆମ ଜମି, ଚାଷ ଜମି। ଏଇଠୁ ସେ ଦୁଇଟା କିଆରି ଆମର ହେଲା କି, ଏଇଟା ମିଳିତ ଭାବରେ ଅଛି ତିନି ଭାଇଙ୍କର। ଆଉ ଏଇଠି ଜମି ଖଣ୍ଡେ ମାଟି, ପଟୁ ମାଟି ପଡ଼ିଯାଇଛି, ବାଲି ଏକା ପଡ଼ିଛି, ଚାଷ ହେଇପାରୁନି, ବୁଝିପାରିଲେ ନା? ଏଇ ଦୁଇଟା ଯାହା ଚାଷ ହେଉଛି, ଆଉ ଗୋଟେ ଛୋଟିଆଟେ ଅଛି ସେପଟକୁ। ତ ଟପିକ୍ଟା ହେଉଛି ମାନେ ଏଇଟା ଦେଖନ୍ତୁ, ନଦୀ ସାଇଡ଼୍ରେ ଜମିଟା, ନଦୀ ଏଇଟା ହେଇ ପାଣି, ନଈ ପାଣି, ଏଇଟା ହେଲା ଜମି। ତ ଏଇଠି ଆମେ ଚାଷ, ପରିବା ଚାଷ ଏକା କରିପାରନ୍ତେ ଘର ପାଖରେ ଏଇଟା, କିନ୍ତୁ କରିହେଉନି। କାହିଁକି କରିହେଉନି ନା, ମୁଁ ଦେଖିଲି ଗାଁରେ ଯେଉଁ ସିଷ୍ଟମ୍ ରହିଛି, ମାଲିକ ମୂଲିଆ ସିଷ୍ଟମ୍, ମାଲିକ ମୂଲିଆ ସିଷ୍ଟମ୍। ଏଇଟା ତ ଖାଲି ଆମ ଗାଁରେ ନୁହେଁ, ସବୁ ଗାଁରେ ରହିଛି। ମାନେ ମାଲିକ ଯେପର୍ଯ୍ୟନ୍ତ ନ କହିଛି, ମୂଲିଆମାନେ କିଛି ବି କରିପାରିବେନି। ତ ଜବରଦସ୍ତ ଆସିକି ଯଦି ଆମେ ଏଇଠି ଚାଷ ଏକା, ପରିବା ଚାଷ ଏକା କରିବା, ସେ କିଛି ଗୋଟେ ଗଡ଼ବଡ଼ି କରିଦେବ, ମଦ ଖାଇବାକୁ ଦେଇକି ଆସି ଲୋକମାନଙ୍କୁ ପିଟାପିଟି କରିଦେବ, ନଚେତ ଯେଉଁଗୁଡ଼ା ଚାଷ କରିଥିବେ ସେଗୁଡ଼ାକ ସବୁ ନଷ୍ଟ କରେଇଦେବେ। ଏଇଭଳିଆ ସବୁ ଯାତ୍ରା କରେଇବେ, ବୁଝିପାରିଲେ ନା? ଆଉ ଏଣେ ମାଲିକ ଜାତି କିଏ? ବ୍ରାହ୍ମଣମାନେ। ତ ଏଣେ ଲୋକବଳ ବି ସେମାନେ ରଖିଛନ୍ତି, ରାଜନୀତି ମାଧ୍ୟମରେ ଲୋକବଳଟା ରଖିଛନ୍ତି, ବୁଝିପାରିଲେ ନା? ଦେଖନ୍ତୁ, ଏଇଟା ନଦୀ, ଏଗୁଡ଼ାକର ଆରାମସେ ଚାଷ କରିହେବ ପରିବା ଚାଷ, କିନ୍ତୁ କେହି କରିପାରନ୍ତି ନାହିଁ। ଏ ସବୁ ପଡ଼ିଆ ଫାଙ୍କା ପଡ଼େ, ଚାଷ ଉଠିଗଲା ପରେ ସବୁ ଫାଙ୍କା। ତାହେଲେ ମାଲିକ ନ ଚାହିଁଲା ଯାଏଁ ଏଗୁଡ଼ାକ ଚାଷ କରିହେବ ନାହିଁ। ତ ଖାଲି ଏଇଠି ନୁହେଁ, ମୁଁ ଦେଖୁଛି ପ୍ରାୟ ଏଇଟା ଭାରତ ସାରା ଚାଲିଥିବ, କାରଣ ଭାରତ ସାରା ମାଲିକ ମୂଲିଆର ବ୍ୟବସ୍ଥା ଚାଲିଛି ନା, ବୁଝିପାରିଲେ ନା? ତେଣୁ ପ୍ରତ୍ୟେକ ଗାଁର ଏଇ ସିଷ୍ଟମ୍। ମାଲିକ ଯଦି ଚାହିଁବ ତାହେଲେ ମୂଲିଆଟା ଯାଇକି ଚାଷ ଟିକେ କରିପାରିବ। ଆଉ ମୁଁ ଏଇ ଯେଉଁ ସେପଟରୁ ଆମର ହାଇ ରୋଡ଼ ଅଛି, ହେଲା କି, ବସଷ୍ଟାଣ୍ଡ ସେପଟକୁ ଦୁଇଟା ଜମି ମୁଁ ବିକ୍ରି କରିବାକୁ ବାଧ୍ୟ ହେଲି। କାହିଁକି ବାଧ୍ୟ ହେଲି? ସେଠିକି ମୁଁ ଯେତେବେଳେ ଜମିକି ଯାଏ, ମଦ ଖାଇବାକୁ ଦେଇକି ଲୋକଙ୍କୁ ପଠାଇ ଦେଇଥିବେ ଗଣ୍ଡଗୋଳ କରିବା ପାଇଁ। ତେଣୁ ମୁଁ ଏକୁଟିଆ ଧରନ୍ତୁ ବିଲକୁ ଯାଇଥିବି, ସେଠି ମଦୁଆ ମାତାଲି ପହଞ୍ଚି ଯାଉଥିବେ, ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥିବେ। ତ ମୁଁ ଡରର ସେଥିପାଇଁ ସେ ବିଲ ଦୁଇଟା ବିକ୍ରି କରିଦେଲି, ଆଉ ଦେଇକି ଧାରା ପଛର ଲଗେଇ ଦେଇଛି ସେ ଟଙ୍କାକୁ। ତ ଏଇଟା ଘର ପାଖର ଜମିଟା, ଏଇଠି ବି ଆମେ ଚାଷ କରିବା ପାଇଁ ଭୟ ଲାଗୁଛୁ। ଏଇ ଜମିଟା ଆମର, ଏଇଟା ଗୋଟେ ଆମର, ଆଉ ସେଇଟା ଗୋଟେ ଆମର, ହେଲା କି? ତ ମାନେ ବହୁତ କିଛି ମାନେ ପ୍ରୋବ୍ଲେମ୍ କରୁଛି ଏଇ ମାଲିକ ମୂଲିଆର ବ୍ୟବସ୍ଥାଟା, ବୁଝିପାରିଲେ ନା? ରାଜନୀତି, ୱାର୍ଡ଼ ମେମ୍ବର, ସରପଞ୍ଚ ଏମାନେ ରହିଲେ ବ୍ରାହ୍ମଣଙ୍କ ତଳକୁ, ୱାର୍ଡ଼ ମେମ୍ବର ସରପଞ୍ଚ ଏମାନେ ରହିଲେ ବ୍ରାହ୍ମଣଙ୍କ ତଳକୁ। ତ ଆପଣମାନେ 599 ଜାତି, ଆମର ଠାକୁର ପୂଜା ଦରକାର ନାହିଁ, ଦିବସା ଶ୍ରାଦ୍ଧ ଦରକାର ନାହିଁ। ଯଦି କରିବା ନିଜେ କରିବା, ବିନା ମନ୍ତ୍ରରେ କରିବା। ଏମିତି କରିକି ଦିବସା ଶ୍ରାଦ୍ଧ, ବାହାଘର, ମୃତକର୍ମ ନିଜେ ନିଜେ କରିବା ବିନା ମନ୍ତ୍ରରେ। ଆଉ ଥରେ ବ୍ରାହ୍ମଣମାନଙ୍କୁ ଦୁର୍ବଳ କରିବାକୁ ପଡ଼ିବ। 599 ଜାତି ଥରେ ଯେମିତି ହେଲେ ଦୁର୍ବଳ କରନ୍ତୁ ବ୍ରାହ୍ମଣ ମାଲିକ ଜାତିଟାକୁ, ବହୁତ କିଛି ସଜାଡ଼ି ଯିବ ଦେଶରେ। ଠିକ୍ ଅଛି, ତ ଆପଣମାନେ ଠୁଳ ହୁଅନ୍ତୁ ଧାରା ପାଖରେ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଧାରା ବାହାରିଛି, ଧାରା ସାଥିରେ ଠୁଳ ହେବା ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ରାଜନୀତିରେ ଠୁଳ ହେଲେ ସେ ମାଲିକ ସେମାନେ, ବୁଝିପାରିଲେ ନା? ତେଣୁ ରାଜନୀତିରେ ଆଉ ଠୁଳ ହୁଅନ୍ତୁ ନାହିଁ, କେବଳ ଧାରା ସଂଗଠନରେ ଠୁଳ ହୁଅନ୍ତୁ। ଠିକ୍ ଅଛି, ତ ସେଇଟା ଆଉ ଜଣଙ୍କର ଏଠି ଧାନ କଟା ହେଉଛି। ତ ସ୍ଲୋଗାନଟା କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା, ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ ସ୍ୱଭାବ ଫେରିବ। ଧନ୍ୟବାଦ ଡବଲ୍ ଡବଲ୍ ଏସ୍ ୱାଇ ଧାରା। ବ୍ରେକେଟ୍ରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା।